ପାଠପଢ଼ା ହେଉଛି ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା। ପହଞ୍ଚି ପାରୁନି ଆମ ନବୀନ ଆମ ଓଡ଼ିଶା ଯୋଜନା। ଗ୍ରାମାଞ୍ଚଳର ଦୁଇ ଯୋଜନାକୁ ଗାଁରେ ଗାଁରେ ତେଜିଲାଣି ତୀବ୍ର ଅସନ୍ତୋଷ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ସାନ ଖଜୁରିଆ ଗ୍ରାମ। ରାସ୍ତାଠୁ ଆରମ୍ଭ କରି ଡ୍ରେନେଜ୍ ଯାଏଁ ସବୁଥିରେ ମୌଳିକ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍ଥିତି ଏମିତି ହୋଇଛି, ଘର ଚାରିପଟୁ ଆରମ୍ଭ କରି ଗାଁର ମୁଖ୍ୟ ରାସ୍ତାରେ ଡ୍ରେନ୍ ପାଣି ଜମା ହେଉଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗାଁରେ ରହି ଗ୍ରାମବାସୀ ନୟାନ୍ତ ହେଲେଣି। ତଥ୍ୟ କହୁଛି, ଗାଁ ଡ୍ରେନେଜ୍ର ଉନ୍ନୟନ ପାଇଁ ଆସିଛି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ଯାଏଁ ମାଟି ମୁଠାଏ ବି ପଡ଼ିନଥିବା ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ଏହି ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ନିର୍ବାଚନରେ ଭୋଟ ଦେବୁ ନାହିଁ ବୋଲି ଗ୍ରାମବାସୀଙ୍କର ତୀବ୍ର ପ୍ରତିକ୍ରିୟା। ଆଜ୍ଞା, ଆଗେ ଘର ଦ୍ୱାର ନଥିଲା, ଏବେ ଚାରିଆଡ଼େ ଘର ଦ୍ୱାର ହେଇଗଲାନି, ଆଉ ଜାଗା ପାଣି ଯିବା ପାଇଁ ଆଉ ରାସ୍ତା ନାହିଁ ଆଜ୍ଞା, ବୁଝିଲେ ନା। ଆଉ ତାପରେ ଯେଉଁ ଅବସ୍ଥା ଆମେ ଭୋଗ କରୁଛୁ ପାଣି ନ ଗଲେ, ଲାଷ୍ଟକୁ ଘର ଧୁଆ ପାଣି ମଧ୍ୟ ଆଞ୍ଜୁଳା ଆଞ୍ଜୁଳା କାଢ଼ିକିରି ଦାଣ୍ଡରେ ନେଇ ପକାଉଛୁ, ନହେଲେ ଦୂରରେ ନେଇ ପକାଉଛୁ, ପାଣି ଟିକେ ଯିବ ମଧ୍ୟ ଜାଗା ନାହିଁ। ଆଉ ଏ ପାଣି ଯିବା ପାଇଁ ସାହି ପଡ଼ିଶାରେ ଯେଉଁ ଝଗଡ଼ା ହେଉଛି, ଭଲରେ ସମ୍ପର୍କଟାକୁ ଖରାପ ହେଉଛି ଆଜ୍ଞା, ବୁଝିଲେ ନା। ଆଜ୍ଞା, ଫୁଲଟା ଗାଁରେ ଆପଣ ଦେଖିଲେ ଡ୍ରେନ୍ ପୁରା ଫାଇନ୍, ବୁରୁଗୁଦିରେ ଆପଣ ଦେଖିବେ ବୋଲେ ପୁରା ମଣିଷ ପଳ, ଏତେ ବଢ଼ିଆ ଡ୍ରେନ୍ ଯେ କହିବ ନାହିଁ। କିନ୍ତୁ ଆମ ଗାଁରେ ଆଜ୍ଞା ଡ୍ରେନେଜ୍ ପ୍ରୋବ୍ଲେମ୍ କହିବ ନାହିଁ, ଅନ୍ୟ ସେ ପଡ଼ିଶାର ଜାଗାଟାକୁ ତାଙ୍କ ଗଲେ ତାଙ୍କେ ଯେଉଁ ରିସା ହେଉଛନ୍ତି କହିବ ନାହିଁ, ରିସା ହେବେ ସ୍ୱାଭାବିକ ଆଜ୍ଞା। ଆଗକୁ ଇଲେକ୍ସନ୍ ଆସୁଛି, ଆଉ ଯଦି ଆମର ଡ୍ରେନେଜ୍ କଥା ନ ବୁଝିବେ ସରକାର, ନ ବୁଝିବେ ଲାଷ୍ଟକୁ ବର୍ଜନ ହେଇ ବାଧ୍ୟ ଆମେ କରିବୁ। ଆଉ ଡ୍ରେନ୍ ଯେଉଁ ଅସୁବିଧା ଆଜ୍ଞା, ଆମର ବାରିପଟେ କିଏ ହେଲେ ମନ ଧ୍ୟାନ ଦେଉନାହାନ୍ତି, କେତେଥର ଯାଇକିରି ଆମେ ଜଣେଇଲୁଣି, ଲେଖିକିରି ମଧ୍ୟ ଦେଲୁଣି, କିଏ ଆଉ ଆମ କଥା କିଏ ପଚାରୁ, କାଇଁ ପଇସା ଆସୁଛି ତ କିଏ ସବୁ ତ ଲୁକେଇକିରି ସବୁ ରଖିଛନ୍ତି ଆଜ୍ଞା, ସବୁ ପଇସା କ'ଣ ସବୁ ଲୁକେଇକିରି ଛପେଇକିରି ରଖୁଛନ୍ତି, କାହା କଥା କିଏ ଶୁଣିବାକୁ ନାହିଁ, ବୁଝିଲ, ଖାଲି ଭୋଟ ଦେଲେ। ଏହି ସ୍ଥାନ ଖଜୁରିଆ ଗାଁଟି ରଙ୍ଗେଇଲୁଣ୍ଡା ବ୍ଲକରେ ରହିଥିବା ବେଳେ ବ୍ରହ୍ମପୁରରୁ ଦୂରତା ହେଉଛି ମାତ୍ର 1 କିଲୋମିଟର, କିନ୍ତୁ ଦୀପତଳ ଅନ୍ଧାର ସଦୃଶ ଗାଁର ସ୍ଥିତି। ଗାଁରେ 350ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ସତ୍ତ୍ୱେ ବାରମ୍ବାର ଗୁହାରି ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଡ୍ରେନ୍ ତ ନାହିଁ, ଘର ତ ପାଣି ପଇଯାଉଛି, ଆଉ ଯେଉଁ ବର୍ଷା ହେଲେ ତ ରହିପାରୁନୁ, ମଛା ମାଛି ଆଣ୍ଠିଏ ପାଣି, ଆଉ ନାଳ ପାଇଁ ତ ରୁଟ୍ ପାଇଁ ତ କିଏ ତିଆରି କଲେଣି, କେତେଥର ସରକାର ପାଖକୁ କହିଲୁ, ବଡ଼ ବାବୁମାନଙ୍କ ପାଖକୁ ଗଲୁ, ସବୁ କାଗଜ ପତ୍ର ଲେଖାଲେଖି ସବୁ ଧାଉଁଛୁ ଆଗା, ପାଣି ତ ରହିହେଉନି, ଆଣ୍ଠିଏ ଆଣ୍ଠିଏ ପାଣି, ହାତରୁ ପଇସା ଖର୍ଚ୍ଚ କରି ରୁଟ୍ ପକେଇଲୁ, ମାଟି ପକେଇଲୁ ହାତରୁ ଆଣିକିରି, ଆମେ ହାତରୁ କିଣି ଆଣି ମାଟି ପକେଇଲୁ। ଆମର ବର୍ତ୍ତମାନ ବ୍ଲକକୁ 11,32,000 ଆସିଛି, ବିଡ଼ିଓ ପାଖକୁ ଯାଇ ଯାଇ ଆମେ ଦୌଡ଼ିଲୁ, ବିଡ଼ିଓ ବି ପ୍ରତିଶ୍ରୁତି ଦେଉଛନ୍ତି, ହଁ କାମ କରିବା କାମ କରିବା, କିନ୍ତୁ କରିହେବ ନାହିଁ। ଲାଷ୍ଟକୁ କଲେକ୍ଟର ପାଖକୁ ଗଲୁ, କଲେକ୍ଟର ବି ସେ କଥା କହିଲା, ଠିକ୍ ଅଛି ମୁଁ ବିଡ଼ିଓକୁ କହିକି ତୁମର କାମ କରେଇଦେବି, କିନ୍ତୁ ଆମର ଏନ୍ଏଚ୍ ପାଖରେ ଷ୍ଟେସନ ରୋଡ଼ ପାଖରେ ଥାଇକିରି ଆମର ଏଠି ଡ୍ରେନେଜ୍ ହେଇପାରୁନି, କିନ୍ତୁ ଆଜିକାଲି କରିକିରି ଆମକୁ ପୁରା ଦୌଡ଼େଇ ଦେଇକି ବର୍ତ୍ତମାନ ଆମେ ସାହି ପଡ଼ିଶାରେ ନାଇଁ ନଥିବା ଝଗଡ଼ା ହେଉଛି, ବର୍ତ୍ତମାନ ବିଡ଼ିଓକୁ ଆମକୁ କହି କହି ଆମକୁ ପୁରା ହାଲିଆ କରାଇ ଦେଲେ। ଯୋଜନା ତ ବହୁତ ପ୍ରକାର ହେଉଛି, କିନ୍ତୁ ତା'ର ସଫଳ ରୂପାୟନ କାହିଁ ଆମେ ଆମ ଗାଁରେ ଦେଖିନୁ। ତେଣୁ ଏବେ ଦେଖନ୍ତୁ, ଆପଣ ରାଜରାସ୍ତା ଦେଖିବେ, ଅଧା କଂକ୍ରିଟ୍ ରୋଡ଼ ହେଇଛି, ଅଧା ହେଇନି, କିନ୍ତୁ ପୁରା ଗ୍ରାମକୁ ଆସୁଛି ରୋଡ଼ ତିଆରି କରିବା ପାଇଁ, ସେଇଟା ହେଉନି। ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଆସୁଛି, କିନ୍ତୁ ମାଟି ମୁଠାଏ ପଡ଼ୁନି, ଅର୍ଥାତ୍ ଡ୍ରେନେଜ୍ କାମକୁ 11 ଲକ୍ଷରୁ ଅର୍ଦ୍ଧ ଟଙ୍କା ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ସରକାରଙ୍କ ଉପରେ ଏବେଠାରୁ ଗ୍ରାମବାସୀ ଖପା। ସାନ ଖଜୁରିଆରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।